ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ଚାଲିଥିବା ଐତିହାସିକ ଫୁଟବଲ ମହାକୁମ୍ଭ ଉଦ୍ଯାପିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟର ଭବ୍ୟ ଆୟୋଜନକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ ଯେ ଗତ ମାସ 25 ତାରିଖରେ ଏହି ଫୁଟବଲ ମହାକୁମ୍ଭ ଉଦ୍ଘାଟିତ ହୋଇଥିବା ବେଳେ ଖଡ଼ିଆଳ, ବୁଡ଼େନ ଓ ସିନାପାଲି ବ୍ଲକର 68ଟି ପଞ୍ଚାୟତ ଦଳ ଓ ଖଡ଼ିଆଳ ଏନ୍ଏସିର 2ଟି ଦଳକୁ ମିଶାଇ 70ଟି ଫୁଟବଲ ଦଳ ଏଥିରେ ଭାଗ ନେଇଥିଲେ। ତେବେ ସମସ୍ତଙ୍କୁ ମାତ୍ ଦେଇ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ବୁଡ଼େନ ଓ ଫର୍ସରା ଦଳ। ଏଥିରେ ବୁଡ଼େନ ଦଳ 2-0ରେ ବିଜୟୀ ହୋଇଥିଲେ। ସେପଟେ ଫାଇନାଲ ଦିନର ମୁଖ୍ୟ ଆକର୍ଷଣ ଥିଲା କୋଲକାତାରୁ ଆସିଥିବା ଲିପିକା ସାମନ୍ତଙ୍କ ସେକ୍ସଫୋନ୍ ଦଳ, ଆଉ ଭୁବନେଶ୍ୱରରୁ ଆସିଥିବା କଳାକାରମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ 30,000ରୁ ଅଧିକ ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିଥିଲେ। ଶେଷରେ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବିଧାୟକ ରମେଶ ଜେନା ପ୍ରମୁଖ ଯୋଗ ଦେଇ ବିଜୟୀ ଦଳ ଓ ରନର୍ସ ଅପ୍ ଦଳକୁ ଚେକ୍ ସହ ଟ୍ରଫି ପ୍ରଦାନ କରିଥିଲେ। ସାର୍, ଖଡ଼ିଆଳ ମହାକୁମ୍ଭ ଐତିହାସିକ ହେଇଯାଇଛି, ଯୋଉଟାକି ସ୍ୱର୍ଣ୍ଣ ଅକ୍ଷରରେ ଲେଖି ଲିପିବଦ୍ଧ ରହିବ, କ'ଣ କହିବେ ଏଠିକାର ଖେଳାଳି ଦର୍ଶକଙ୍କୁ? ବହୁତ ବହୁତ ଧନ୍ୟବାଦ ଦେବି ଖଡ଼ିଆଳବାସୀଙ୍କୁ, ଯେ ଯୋଉ ପୁରୁଣା ଐତିହ୍ୟ ଥିଲା, ଖଡ଼ିଆଳ ଗୋଟେ ଫୁଟବଲର ଗଡ଼ କୁହାଯାଉଥିଲା, ଗୋଟେ ଫୁଟବଲର ହବ୍ କୁହାଯାଉଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା 2023 ଫୁଟବଲ ମହାକୁମ୍ଭ, ସମସ୍ତଙ୍କର ଉଦ୍ୟମରେ, ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ଜନସାଧାରଣଙ୍କର ଉଦ୍ୟମରେ ଆଜି 2023 ଫୁଟବଲ ମହାକୁମ୍ଭ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଦେଖୁଥିବେ ଏତେ ଭବ୍ୟ ଆୟୋଜନ ଏବଂ ଏତେ ଉତ୍ସାହିତ ଦର୍ଶକ ଏବଂ ଖେଳାଳି, ଯେଉଁ ଉଦ୍ଦେଶ୍ୟରେ ଏ ମହୋତ୍ସବ ଏଇ ମହାକୁମ୍ଭଟା ପାଳନ କରାଯାଇଥିଲା, ଯେ ପୁନରୁଦ୍ଧାର, ଫୁଟବଲର ପୁନରୁଦ୍ଧାର ଖଡ଼ିଆଳ ଅଞ୍ଚଳରେ। ହକିରେ ସୁନ୍ଦରଗଡ଼ ଯେଉଁଭଳି ଭାବରେ ଓଡ଼ିଶାରେ ନାଁ କରିଛି, ଭାରତବର୍ଷରେ ନାଁ କରିଛି, ଆମେ ମଧ୍ୟ ଆଜି ସଂକଳ୍ପ ନେଉଛୁ ଯେ ଓଡ଼ିଶା ମାଟିରେ ନୂଆପଡ଼ା ଜିଲ୍ଲାକୁ, ବିଶେଷ କରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଫୁଟବଲର ଗୋଟେ ହବ୍ ତିଆରି କରାଯିବ ଏବଂ ଆଗାମୀ ଦିନରେ ଆମର ଅଞ୍ଚଳର ପିଲା ଭାରତବର୍ଷରେ ଫୁଟବଲ ପାଇଁ ପ୍ରତିନିଧିତ୍ୱ କରିବେ, ଏଇଟା ଏଇଟା ମୁଁ ଆପଣମାନଙ୍କୁ ଆଜି ବିଶ୍ୱାସ ଦେଉଛି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।